भगवते वासुदेवाय। अष्टादश अध्याय। श्रीसुत उवाच कहन्ति शुकशुद्धचेता शृण सकल ब्रह्मवेत्ता द्रोणकुमार शराघाते प्राणे बଞ୍ଚିଲା ଗର୍ଭଗତେ ଗୋବିନ୍ଦ ଅନୁଗ୍ରହ ଭାବେ ବଞ୍ଚିଲା ଜନନୀର ଗର୍ଭେ ବ୍ରାହ୍ମଣ କୋପେ ଶାପ ଦେଲା ତକ୍ଷକ ଦଂଶୁ ଯେ ବୋଇଲା ତେଣୁ ତକ୍ଷକ ତାକୁ ବଳେ ଦେହେ ସଂସିଲା ଗଙ୍ଗା କୂଳେ ମରଣ ଜାଣି ମହୀପତି ହୃଦये ଚିନ୍ତିଲା ଶ୍ରୀପତି କୃଷ୍ଣ ମହିମା ପରିମାଣି ବ୍ୟାସନନ୍ଦନ ମୁଖୁ ଶୁଣି ଗଙ୍ଗାରେ ଛାଡ଼ି ନିଜ ପ୍ରାଣ ଗୋବିନ୍ଦେ ପଶିଲା ତକ୍ଷଣ କୃଷ୍ଣର ଗୁଣ ଗାଥା ପନ୍ତି ଏ ଆଦି ହୃଦୟରେ ଚିନ୍ତି କୃଷ୍ଣର କଥା ଅମୃତ ତୁଣ୍ଡେ କହି ରୋମାଞ୍ଚ ଯାର ପିଣ୍ଡେ ସଦାକାଳେ ଯେ ତାହା ଚିନ୍ତି ମରଣେ କିବା ତାଙ୍କ ଭ୍ରାନ୍ତି ସେ ରାଜା ଯେତେ ଦିନ ଥିଲା ସଂସାରେ କଳି ନ ପଶିଲା ନନ୍ଦନ ନନ୍ଦ ଯେତେ ଥିଲେ ତନୁ ଛାଡ଼ିଲା ମହି ତଳେ ତକ୍ଷଣେ ଅଧର୍ମ ପୁରୁଷ ସଂସାରେ ହୋଇଲା ପ୍ରବେଶ ସେ ରାଜା ତାକୁ ସ୍ଥାନ ଦେଇ ସାରଙ୍ଗ ପ୍ରାୟେ ଦେଶର ଦାୟୀ କୁଶଳ କର୍ମ ଯେ କରନ୍ତି ସେ ଫଳ ଏ ଦେହେ ଭୁଜନ୍ତି ଇତର କର୍ମ ନ ଲାଗଇ ସେ ଶୁଭ କର୍ମେ ନିତ୍ୟ ଥାଇ ସେ କଳି ଯୁଗ ଭୟଙ୍କର ସ୍ୱଭାବେ ସୁଧୀର ଗଭୀର ନିରତେ ଅପ୍ରମିତ ଦେହି ସିଂହର ପ୍ରାୟେ କଭ୍ରମୟୀ ପ୍ରମତ୍ତ ପ୍ରାୟେ ବଳ ମଧେ ସେ କଳି ବିହରେ ଆନନ୍ଦେ ସେ ପରୀକ୍ଷିତ ଗୁଣ ଗାଥା କହେ ନିରତେ କୃଷ୍ଣ ଗାଥା ଭାବେ କହିଲି ତୁମ୍ଭ ଆଗେ ଯେଣୁ ପୁଛିଲ ଅନୁରାଗେ କୃଷ୍ଣର ଯେତେ ଗୁଣ ଗାଥା ଏ ସାଧୁ ଜନ ମଧ୍ୟେ କଥା ଯାର ମହିମା ଶୁଦ୍ଧ ଚିତେ କହି ବଞ୍ଚନ୍ତି ସାଧୁ ଯୁଥେ ନିତ୍ୟ ଯେ ତାର ପାଦ ଚିନ୍ତି ନିଶ୍ଚେ ଗୋବିନ୍ଦେ ସେ ପଶନ୍ତି ସୁତ ବଚନ କର୍ଣ୍ଣେ ଶୁଣି ସୌନକ ଆଦି ବିପ୍ରମଣି ଆନନ୍ଦେ ଉଠି ସର୍ବଜନ କର ପ୍ରସାରି ଅନ୍ୟ ସୁତଙ୍କୁ କହରନ୍ତି କଲ୍ୟାଣ ବସୁତ ସାବଧାନେ ଶୁଣ। ସୌନକ ଉବାଚ ନିର୍ମଳ ଯଶୋ ଗୁଣ ଦେହି ଚିରଜୀବିତ ହୁଅ ତୁହି ଆମ୍ଭେ ଯେ ନର ଦେହ ବହି ତୋର ନିକଟେ ସୁଖେ ରହି କୃଷ୍ଣ ଅମିୟ କଥା ମାନ ତୋର ବଦନୁ କଲୁ ପାନ କରି ବଞ୍ଚିବୁ ଦିନା କେତେ ଶୁଦ୍ଧ ବିବେକ ଜ୍ଞାନ ମତେ ସେ ଯଜ୍ଞ କର୍ମ ଆୟଚିତ ବେଦ ବଚନେ ମୋହଗତ ଏ ଯଜ୍ଞ ଧୂମେ ଧୂମାକୁଳ ଆତ୍ମାର ଆତ୍ମାହୀନ ବଳ ଫୁଟିଲୁ ଯଜ୍ଞ ବାଟେ ରହି ପଥୁକି ଯେତେ ଶ୍ରମ ପାଇ ତୁ ଯେ ଆମ୍ଭର ଶ୍ରମ ଜାଣି କୃଷ୍ଣର କଥା ଅମୃତବାଣୀ ପାନ କରାଇ ସ୍ତୁତି ମାର୍ଗେ ଆମ୍ଭ ଜୀବନ ରଖ ଏବେ ହରି ଭକତ ଜନ ସଙ୍ଗେ
ଯେ ପ୍ରାଣୀ ବଞ୍ଚେ ନାନା ରଙ୍ଗେ ସେ ସାଧୁ ସଙ୍ଗେ ସ୍ୱର୍ଗ ମୁଖ୍ୟ କେତୁଲେ କରିବ ପ୍ରତ୍ୟକ୍ଷ ଏଣୁ ଯେ କରେ ସାଧୁ ସଙ୍ଗ ସେ ତରେ ଏ ଭବ ତରଙ୍ଗ ପ୍ରାଣୀ ଜୀବନେ ଆଶା ଯେତେ ଅଧିକ କିବା ଏ ଜଗତେ କୃଷ୍ଣର ରସ କଥା ଯେତେ ତାହା ବିଶ୍ୱାସୀ ହୃଦ ଚିତେ କେ ଅନ୍ତ ଜାଣିବ ତାହାର ଯେ କର୍ଣ୍ଣେ ଜିହା ସୁଖ ଘର ଯାହା ଗୁଣରେ ଅନ୍ତ ନାହିଁ ସ୍ୱଭାବେ ନିର୍ଗୁଣ ବୋଲାଇ ଭବ ବିରଞ୍ଚି ଯାର ଅନ୍ତେ ପ୍ରମାଣି ନ ପାରେ ଏ ଜଗତେ ଏଣୁ ଭକତ ପ୍ରାଣୀଙ୍କର ଭାବୁକ ମଧ୍ୟେ ତୁମ୍ଭେ ବର ମହତ ପ୍ରାଣୀଙ୍କ ଶରଣ ଯାହାର ଅଭୟ ଚରଣ ସେ କୃଷ୍ଣ ଉଦାର ରଚିତ ବିଶୁଦ୍ଧ ରସେ ଆମ୍ଭଚିତ ଲଭିଲା ମଧୁକର ପ୍ରାୟେ ଭୋମୁନି କହ ତୁ ସଦୟେ କହ ଗୋବିନ୍ଦ ଗୁଣ ଗାଥା ଯେଣେ ଛାଡ଼ିବ ଭବ ଚିନ୍ତା ସେ ମହାଭାଗ ପରୀକ୍ଷିତ ଭକ୍ତଙ୍କ ମଧ୍ୟେ ବୁଦ୍ଧିମନ୍ତ ବ୍ୟାସନନ୍ଦନ ସାଧୁବାଣୀ ଆନନ୍ଦେ ଗଙ୍ଗା ତୀରେ ଶୁଣି ଗରୁଡ଼ ଧ୍ୱଜ ପାଦ ତଳେ ପ୍ରାଣ ନିବେଶି ଗଙ୍ଗା କୂଳେ ପଶିଲା ସର୍ବ ଦୁଃଖ ତେଜି ହରି ଚରଣେ ଭାବ ବୁଝି ତାର ରଚିତ ଯୋଗ ସାର ଯେଣୁ ସେ ଭକ୍ତ ମଧ୍ୟେ ବର ଅନନ୍ତ ରଚିତ ସଂଯୁକ୍ତ ଯେ କର୍ମ କୃତ ପରୀକ୍ଷିତ ସେ କେଉଁ ଭାଗବତ ପୁଣ୍ୟ କହି ତୋଷିବ ଆମ୍ଭ ମନ ଶୁଣି କହନ୍ତି ସୁତ ମୁନି ବିପ୍ରଙ୍କ ଭାବ ହୃଦେ ଘେନି ଶ୍ରୀସୁତ ଉବାଚ କହନ୍ତି ଭାଗ୍ୟ ଏ ମୋହର ବୃଦ୍ଧଙ୍କ ମଧ୍ୟେ ପୁରସ୍କାର ଏ ଭବେ ଜନ୍ମ ମୋର ଦେହି ଦୁସ୍ତର କୂଳ ମଧ୍ୟେ ରହି ମହତ ଜନକୁ ଯେ ପାଇ ତାର ଦୁଷ୍କୃତ ଦୋଷ ନାହିଁ କୃଷ୍ଣର ନାମ ଯେ ଗୁଣନ୍ତି ଯେ ଅବା ଶ୍ରବଣେ ଶୁଣନ୍ତି ସେ ହରି ସର୍ବଭୂତେ ଥାଇ ଚରଣ ରକ୍ଷଣ ବୋଲାଇ ଯାର ନିରୋଧେ ବେଦ ପଥ ଅନନ୍ତ ଶକ୍ତି ସେ ଅନନ୍ତ ଯୋଗ ସମାଧି ପଥେ ଚିନ୍ତି ସେ ଲକ୍ଷ୍ମୀ କଟାକ୍ଷ ଇଛନ୍ତି ଯେ ଲକ୍ଷ୍ମୀ ସର୍ବଗୁଣ ଛାଡ଼ି ଯାର ଚରଣେ ଚିତ୍ତ ବଢ଼ି ନିର୍ତ୍ତୋବ ସଇ ବକ୍ଷସ୍ଥଳେ ଧ୍ୟାନ ନିରପି ପାଦମୂଳେ କୃଷ୍ଣର ପାଦ ପଦ୍ମ ଗନ୍ଧେ ଭୃଙ୍ଗ ଯେ ଶନେ ମକରନ୍ଦେ ଯାହାର ପାଦ ପଦ୍ମ ଲାଗି ସ୍ୱଭାବେ ଗଙ୍ଗା ସୌଭାଗୀ ସେ ଜଳେ ବିରଞ୍ଚି ଆନନ୍ଦେ ପୂଜିଲେ ଯାର ପାଦ ପଦ୍ମେ ଯେ ଜଳେ ବିରଞ୍ଚି ଆନନ୍ଦେ ପୂଜିଲେ ଯାର ପଦ୍ମ ପାଦେ ସେ ଗଙ୍ଗା ଜଳ ଏ ଜଗତେ ପୂଜନ୍ତି ବିରଞ୍ଚି ସହିତେ ସେ ଗଙ୍ଗା ନାମେ ଉଚ୍ଚାରଣେ ପ୍ରାଣୀ ତରନ୍ତି ଭବ ଯବନେ ଏ ଜଳ ପବିତ୍ର ଜଗତେ ଚିନ୍ତି ନ ପାରେ ମୁନି ସନ୍ଥେ ଏମନ୍ତେ ଯାହାର ମହିମା ତୋ ବିନୁ କେବା ପୁଣ୍ୟତମା ଯାର ଚରଣ ସିଦ୍ଧ ଗଣେ ସମାଧି ଯୋଗ ଆଚରଣେ ତାର ବିଷୟ ମୁନିଗଣ ନୃତ୍ୟ କରନ୍ତି ସୁମରଣ ଭକ୍ତି ସମାଧି ଦୃଢ଼ ମନେ ତରନ୍ତି ସଂସାର ବନ୍ଧନେ ଅର୍ଜୁନ ଆଦି ମୁନି ଯେତେ ପୂର୍ବେ ପଚାରିଛନ୍ତି ନୀର୍ତ୍ତେ
କହ ଶ୍ରୀକୃଷ୍ଣଙ୍କ ମହିମା, କିଏ ବା ତାର ଗୁଣ ସୀମା। କହିଲି ତାଙ୍କ ମୁଖ ଚାହିଁ, ଯେନେ ଆକାଶ ଅନ୍ତ ନାହିଁ। କୃଷ୍ଣର ମହିମା ତେମତେ, ସେ ପକ୍ଷୀ ଉଡ଼େ ଯେତେ ପଥେ। କୃଷ୍ଣର ମହିମା ତେମନ୍ତ, ଯେ ପକ୍ଷୀ ଉଡ଼େ ଯେତେ ପଥ। ତାର ବାରତା ସେ ଜାଣନ୍ତି, ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ, ଜ୍ଞାନ ବିଚାରି ଏ ଜଗତେ। କୃଷ୍ଣର ମହିମା ବିଚାରି, ସହସ୍ର ଜନ୍ମେ କେବା ପାରି। ଏବେ ହୋ ଶୁଣ ବିପ୍ରଜନେ, ହରିଚରିତ ସାବଧାନେ। ଏପରିକ୍ଷିତ ଏକ ଦିନେ, ମୃଗୟା ଅର୍ଥେ ଗଲା ବନେ। ମୃଗ ନ ପାଇ ଘୋର ବନେ, କ୍ଷୁଧିତ ତୃଷିତ ବଦନେ। ଜଳ ନ ପାଇ ପଥ ଶ୍ରମେ, ମିଳିଲା ମୁନିଙ୍କ ଆଶ୍ରମେ। ଦେଖଇ ଏକ ବୃକ୍ଷ ମୂଳେ, ବ୍ରାହ୍ମଣ ଆସନ ନିଶ୍ଚଳେ। ଆନନ୍ଦେ ମୁଦ୍ରିତ ଲୋଚନେ, ଆତ୍ମାନିବେଶୀ ଯୋଗ ଧ୍ୟାନେ। ଅନ୍ତେ ନିଶ୍ଚଳ ମନ ବୁଦ୍ଧି, ପବନ ନବ ଦ୍ୱାରେ ରୁନ୍ଧି। ଇନ୍ଦ୍ରିୟ ଗଣ ପରିହାସରେ, ଧ୍ୟାନ ପ୍ରବେଶ ନୃତପୁରେ। ଆଧାର ନାଭିରୁଦେ ଊର୍ଦ୍ଧ୍ୱେ, ମନ ପବନ ବ୍ରହ୍ମ ରନ୍ଧ୍ରେ। ସର୍ବବିକାରୁ ସେ ଅତୀତ, ସ୍ଥାନ ନିବେଶୀ ବ୍ରହ୍ମସୂତ। କପିଳ ଜଟା ଭାର ଶିରେ, ହରିଣ ଚର୍ମର ଉପରେ। ଏମତେ ବିପ୍ରଙ୍କୁ ଅନାଇ, ଦୂଷିତ ତାକୁ କଣ୍ଠ ହୋଇ। ଜଳ ମାଗିଲା ମହାରାଜା, ଇଛଇ ଆପଣାର ପୂଜା। ଉଦକ ଆସନ ଏ ଆଦି, ଅତିଥି ପୂଜାର ପ୍ରସିଦ୍ଧି। ଅର୍ଘ୍ୟ ସୁକୃତ ସାଧୁବାଣୀ, ନ ଲଭି କୋପେ ନୃପମଣି। ମନେ ବିଚାରି ନୃପରାଜ, ଅବଜ୍ଞା କଲା ମୋତେ ଦ୍ୱିଜ। କ୍ଷୁଧା ତୃଷାରେ ଜଳେ ମନ, କ୍ଷଣ କ୍ଷଣକେ ଅଚେତନ। ପ୍ରଚଣ୍ଡ କ୍ରୋଧେ କୋପାନଳେ, ମୃତ ଉରସ ଧନୁ ହୂଳେ। ବ୍ରାହ୍ମଣ ଗଳେ ସର୍ପ ଦେଲା, ତକ୍ଷଣେ ନିଜ ପୁରେ ଗଲା। ପଥେ ଚଳଇ ନୃପମଣି, ବ୍ରାହ୍ମଣ କଥା ମନେ ଗୁଣି। ବୋଲଇ ଏପଟ ଏହାର, ବୋଲଇ କପଟ ଏହାର। ନିଶ୍ଚଳ ସମାଧି ଗୋଚର, ଏଡ଼େ ଅବଜ୍ଞା ନର ଦେହେ। କ୍ଷତ୍ରିୟ ଜନ୍ମେ କେବା ସହେ। ଏମତେ ଗଲା ନରନାଥ, ତକ୍ଷଣେ ବ୍ରାହ୍ମଣର ସୂତ। ବାଳକ ସଙ୍ଗେ କ୍ରୀଡ଼ା କରେ, ତେଜେ ଅନଳ ରୂପ ଧରେ। ରାଜର ଆଗମନ କଥା, ପିତାର ଯେମନ୍ତ ବ୍ୟବସ୍ଥା। ବାଳକ ମୁଖୁ ଶୁଣି କୋପେ, ମିଳିଲା ପିତାର ସମୀପେ। ପିତାର କନ୍ଧେ ସର୍ପ ଦେଖି, କୋପେ ଚଞ୍ଚଳ କଲା ଆଖି। ସଂସାର ଧର୍ମ ଯେ ପାଳକ, ଦେଖିବ ତାହାର ବିବେକ। ଶାସନ ପ୍ରାୟେ ଚେଷ୍ଟା କଲା, ହେଳେ ଏ ବିପ୍ରକୁ ଲଙ୍ଘିଲା। ବ୍ରାହ୍ମଣ ଛନ୍ତି ଯାକୁ ବରି, ସକଳ ଯୋଗ ଆଦି କରି। ସ୍ନାନର ପ୍ରାୟେ ଦୂରେ ଥାଇ, ସେ ଭାଣ୍ଡ ଭୋଜନ କରଇ। ବ୍ରାହ୍ମଣେ କ୍ଷତ୍ରିୟଙ୍କୁ ବରି, ଯଜ୍ଞରେ ଦ୍ୱାରପାଳ କରି। ଉତ୍ଥପଥଗାମୀ ଦଣ୍ଡ ଅର୍ଥେ, ସେ ବିଷ୍ଣୁ ଜାତ ଏ ଜଗତେ। ସେ ଯେଣୁ ନିଜ ପୁରେ ଗଲା, ତେଣୁ ସେ ଅବଜ୍ଞା ହୋଇଲା। ଏ ପ୍ରାଣୀ ସଂସାରେ ରହିଲେ, ଧର୍ମ ନ ଥିବ ଏଥି ଭଲେ। ଦେଖ ମୋହର ବିପ୍ରପଣ, କରିବି ଏଥିର କାରଣ। ଏମତେ ବାଳଙ୍କ ଦେଶ କହି,
ରଙ୍ଗ ନୟନେ ରୋଷ ବହି କୌଶିକୀ ଜଳେ ହସ୍ତ ଭରି ମାର୍ଜନା ଆଚମନ ସାରି ରାଜା ଉଦ୍ଦେଶ୍ୟ କରି ମନ ବଜ୍ର ପ୍ରହାରଣ ବଚନ ଅଧର୍ମ ସମ୍ପଦ ବିଚାର ଅନ୍ୟାୟ କଲା ସେ ପାମର ଆଜୁ ଶପଥ ଦିନ ଶେଷେ ତକ୍ଷଣ ଆସି ମହାରୋଷେ ତାର ଶରୀର ବେଗେ ଥାଉ ଏ ପାପୀ ଜଗତେ ନଥାଉ ମୋର ପିତାର ଦ୍ରୋହ କରି ଏ କିମ୍ପା ଥିବ ନର ଧରି ମୋହର ପିତା ଦ୍ରୋହ କରି ଏ କିମ୍ପା ଥିବ ଦେହ ଧରି ଏମନ୍ତ ଶାପ ତାକୁ ଦେଇ ମିଳିଲା ପିତା ପାଶେ ଯାଇ ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ ସୁତ ରୋଦନ କର୍ଣ୍ଣେ ଶୁଣି ଧ୍ୟାନ ତେଜିଲା ବିପ୍ରମଣି ସେ ଅଙ୍ଗିରସ ନିଜାସନେ ଚାହିଁଲା ଉନ୍ମୀଳ ଲୋଚନେ ଆପଣା ଗଳେ ସର୍ପ ଦେଖି ଉଠିଲା ଆସନ ଉପେକ୍ଷୀ ଗଳାରୁ ସର୍ପକୁ ପକାଇ ପୁଛଇ ପୁତ୍ର ମୁଖ ଚାହିଁ ହେ ପୁତ୍ର କାନ୍ଦୁ କିସ ଅର୍ଥେ କେ ପ୍ରାଣୀ ଶୋକ ଦେଲା ତୋତେ ପିତା ବଚନ ଶୁଣି ବଳା ସଂକ୍ଷେପୀ ସମସ୍ତ କହିଲା ସୁତ ବଚନ ଶୁଣି କର୍ଣ୍ଣେ କୋପେ ବସିଲା ପିତା ମନେ ପୁତ୍ରଙ୍କୁ ଚାହିଁ କୋପ ଭରେ କହଇ ନିଷ୍ଠୁର ଉତ୍ତରେ ଅଳ୍ପ ଅପରାଧେ ତୁହି ଦୁର୍ବୁଦ୍ଧି ହୋଇଲୁ କିମ୍ପାଇଁ ଯାହାର ବୁଝ ଆଶ୍ରେ କରି ଧନ ସମ୍ପଦ ସୁଖ ସିରି ପ୍ରଜାଏ ସୁଖ ଯେ ବୁଝନ୍ତି କେ ଅଛି ତୋର ଦ୍ରୋହ ଚିନ୍ତି ବିଷ୍ଣୁର ଅଂଶେ ନରପତି ଜମନି ମେଦିନୀ ପାଳନ୍ତି ବିଷ୍ଣୁର ଅଂଶେ ନରପତି ଜନମି ମେଦିନୀ ପାଳନ୍ତି ଏବେ ରାଜାର ଅନ୍ତେ ମହି ଚୌର୍ଯ୍ୟ ବଳେ ଦର୍ପ ବହି ଧନ ହରିବେ ଅନ୍ୟ ପ୍ରଜା ପଶିବେ ଘୋର ବନ ଧର୍ମ ଛାଡ଼ିବ ଚାରିପାଦେ ଯେବେ ଲିହିଲା ଅଛି ବେଦେ ସେ ଧର୍ମ ତେଜି ଦୂରାନ୍ତରେ ପଶିବେ ଅଧର୍ମ ଭାବରେ କେହୁ ବର୍ତ୍ତିବେ ଅର୍ଥକାମେ ବର୍ତ୍ତିବେ ଶ୍ୱାନ କପି ଧର୍ମେ ସେ ଧର୍ମ ପାଳେ କରି ସ୍ଥିତି ସୁକୃତବନ୍ତ ଚକ୍ରବର୍ତ୍ତୀ କଲା ଯେ ତିନି ଅଶ୍ୱମେଧି ଆଗମ ନିଗମ ପ୍ରସିଦ୍ଧି କ୍ଷୁଧା ତୁଷାରେ ବୋଲି ମନେ ମିଳିଲା ମୋହର ଆଶ୍ରମେ ଆତ୍ମାକୁ ଆସ୍ଥା ତୁ ନ କଲୁ ବିଶେଷେ ଘୋର ଶାପ ଦେଲୁ ସେ ଆତ୍ମା ଶାପେ ଯୋଗ୍ୟ ନୁହେଁ ଅଶେଷ ଧର୍ମେ ଦେହ ବହେ ନିଷ୍ପାପ ଭୃତ୍ୟଙ୍କ ଯେ ବଳେ ଦ୍ରୋହ ଚିନ୍ତନ୍ତି ଅବହେଳେ ଅଳ୍ପ ଦୋଷେ ତୁ ବାଳକ ମୋହର ମନେ ଦେଲୁ ଶୋକ ଏମନ୍ତେ ମନେ କୃଷ୍ଣ ଧ୍ୟାଇ ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି ଭୂନାଥ କରୁଣା ସାଗର ବାଳକ ଦୋଷ କ୍ଷମା କର ତୋହର ଭକ୍ତ ଜନ ଯେତେ କୋପ ନ ଥାଇ ତାହା ଚିତେ ପ୍ରାଣୀଙ୍କ ଅପରାଧ ସହୁ ତୋହର ଭାବ ନିର୍ତ୍ୱ ବହୁ ଅତି ଅନ୍ୟାୟ କର୍ମ ମୋର ସୁକର୍ମହୀନ ଦୁରାଚାର ନିରାପରାଧେ ଦ୍ରୋହ ଚିନ୍ତି ଏ ଘୋର ଚିତେ ଗୁରୁ ଭ୍ରାନ୍ତି ଏଡ଼େ ଅଧର୍ମ କର୍ମ ମୋର ଦେହେ ଲଭିଲି ଦାମୋଦର ଦୁଃଖ ଲଭିଲି ମୁନିକଟେ ଏ ଘୋର ସଂସାର ସଙ୍କଟେ ଏମନ୍ତେ ପୁତ୍ର ଅପରାଧେ ମହତ ଶାସ୍ତ୍ର ଅପବାଦେ ଅନୁତାପିତ ବିପ୍ରବର କହେ ଗୋବିନ୍ଦ ରକ୍ଷା କର ରାଜା ଯେ ଅପରାଧ କଲା ସେ କଥା ମନେ ନ ଘେନିଲା ଏ ନର ଲୋକେ ସାଧୁ ଯେତେ କୋପ ନ ବସେ ତାର ଚିତେ ପ୍ରାଣୀଙ୍କ ଦୋଷ ନ ଧରନ୍ତି
ସମତା ଦୃଷ୍ଟି ଆଚରନ୍ତି। ସୁସାଧୁ ଜନଙ୍କର କଥା କେବେହେଁ ନୁହଁ ଅନ୍ୟଥା। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଜନଙ୍କର ହିତେ ଯେବା ପ୍ରକାଶେ ମୋର ଚିତ୍ତେ। ସୁଜନେ ନ ଘେନିବ ଦୋଷ ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ସୁଜନେ ନ ଘେନିବ ଦୋଷ ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ବୈୟାସିକ୍ୟା ପ୍ରଥମସ୍କନ୍ଧେ ପରୀକ୍ଷିତ ବ୍ରହ୍ମଶାପ ଲଭନେ ନାମ ଅଷ୍ଟାଦଶୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।